ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ସ୍ୱାଗତ। ଆଜି ଚନ୍ଦନ ପୂର୍ଣ୍ଣିମା ସହ ଆମ ଗାଁ ସାଇବାବା ମନ୍ଦିର ପ୍ରତିଷ୍ଠାର ବାର୍ଷିକ ଉତ୍ସବ ବି ଥିଲା। ତ ମୁଁ ଏଠି ସକାଳୁ ସକାଳୁ ଉଠି ସମସ୍ତ ଘରର କାମ ସାରି ଗାଧେଇ ପାଧେଇ ଚାଲି ଆସିଥିଲି ଠାକୁର ଘରକୁ, ଆଉ ପୂଜା ସାରି ବସିଯାଇଥିଲି ମନ୍ଦିର ପାଇଁ ହାର ତିଆରି କରିବା ପାଇଁ। ମୁଁ ପ୍ରାୟ ପ୍ରତିଦିନ ଏଇଭଳିଆ ମନ୍ଦିର ପାଇଁ ହାର ତିଆରି କରେ, କାରଣ ଆମ ବାଡ଼ିରେ ବହୁତ ମାତ୍ରାରେ ବର୍ତ୍ତମାନ ଫୁଲ ଫୁଟୁଛି। ଆପଣମାନେ ତ ମୋ ମିନି ଗାର୍ଡ଼େନ୍ ବ୍ଲଗ୍ ଦେଖିଥିବେ, ତ ଜାଣିଥିବେ ଆମ ଛାତରେ ବି ଢେର ସାରା ଫୁଲ ଗଛ ଲଗା ହେଇଛି। ତ ସେ ଯାହା ବି ହେଉ, ବର୍ତ୍ତମାନ ମୁଁ ଫୁଲ ଆଉ ବେଲପତ୍ର ନେଇକି ବସିଯାଇଥିଲି ହାର ପ୍ରସ୍ତୁତ କରିବା ପାଇଁ। ଆମ ଗାଁ ଶିବ ମନ୍ଦିରକୁ ମୁଁ ପ୍ରତିଦିନ ଏଇଭଳିଆ ହାର ପ୍ରସ୍ତୁତ କରିକି ପଠାଇଥାଏ। ମୁଁ ତ ସବୁଦିନ ଯିବା ସମ୍ଭବ ହୁଏନି, କାରଣ ଘର ମାନେ ନିହାତି ବହୁତ ସାରା କାମ ଥିବ। ତ ମୁଁ ସବୁଦିନ ହାର ତିଆରି କରେ ଆଉ ପୁଅ ହାତରେ ଦେଇ ପଠାଏ, ଯାହାଦ୍ୱାରା ପୁଅର ବି ପ୍ରତିଦିନ ମନ୍ଦିର ଦର୍ଶନ ହେଇଯାଏ। ଦେଖନ୍ତୁ, ପୁଅ ବି ବର୍ତ୍ତମାନ ରେଡ଼ି ହେଇକି ଚାଲି ଆସିଛି ମନ୍ଦିର ଯିବା ପାଇଁ। ତ ମୋର ହାର ସବୁ ପ୍ରସ୍ତୁତ ହେଇଗଲାଣି, ତ ମୋ ପୁଅ ହାତରେ ଏଗୁଡ଼ା ସବୁ ଦେଇଦେବି, ତାପରେ ମୁଁ ଯିବି ରେଡ଼ି ହେବା ପାଇଁ, କାରଣ ଆଜି ଆମର ଶୋଭାଯାତ୍ରା ଥିଲା, କଳସ ଶୋଭାଯାତ୍ରା ସାଇବାବା ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଇଁ। ତ ମୋର ରେଡ଼ି ହେବାର ଥିଲା, ଆଉ ଆମର ଡ୍ରେସ୍ କୋଡ଼୍ ଥିଲା ୟେଲୋ ରେଡ଼୍ ଶାଢ଼ୀ। ତ ମୋର ସେଇଟା ବାହାରିକି ଯିବା ପାଇଁ ଟିକେ ଲେଟ୍ ହେବାର ଥିଲା, ତ ପୁଅକୁ ଆଗେ ପଠେଇ ଦେଇଥିଲି, ଦେନ୍ ମୁଁ ଚାଲି ଯାଇଥିଲି ରେଡ଼ି ହେବା ପାଇଁ। ଆଉ ଆଜି ଯେହେତୁ ଆମର ପ୍ରତିଷ୍ଠା ଉତ୍ସବ, ତ ମୁଁ ଏଠି ମୋ ଭଉଣୀ ଆଉ ମୋ ଭାଉଜକୁ ବି ଡାକିଥିଲି। ସେମାନେ ମଧ୍ୟ ଆମ କଳସ ଶୋଭାଯାତ୍ରାରେ ସାମିଲ ହେଇଥିଲେ। ତ ଆମେ ବାହାରିକି ମନ୍ଦିର ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ନନା ପ୍ରାୟ କିଛି ସଜାସଜି ଆରମ୍ଭ କରିଦେଇଥିଲେ, ଯେମିତିକି ହୋମକୁଣ୍ଡରେ ବି ରଙ୍ଗୋଲି ପକା ହେଉଥିଲା ଆଉ ଠାକୁରଙ୍କୁ ବି ସଜାସଜି ସରିଥିଲା। ଆପଣମାନେ ଯଦି ମୋ ଶିବରାତ୍ରି ବ୍ଲଗ୍ ଦେଖିଥିବେ, ତ ଆମ ଗାଁ ଶିବ ମନ୍ଦିର ନିହାତି ଦେଖିଥିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ତାହେଲେ ସେମାନେ ଆଜି ଆମ ଗାଁ ଶିବ ମନ୍ଦିର ଦେଖି ନିଅନ୍ତୁ। ମନ୍ଦିର ଆମର ବହୁତ ବଡ଼ ମନ୍ଦିର, ଆଉ ବାହାର ସାଇଡ଼୍ରେ ଆମର ସାଇବାବାଙ୍କର ପ୍ରତିମା ସ୍ଥାପନ ହେଇଥିଲା। ଭିତର ସାଇଡ଼୍ରେ ହନୁମାନଜୀ, ଗଣେଶ, କାର୍ତ୍ତିକ, ନବଗ୍ରହ, ମା କାଳୀ, ଏଇଭଳିଆ ଅନେକ ଠାକୁରଙ୍କର ପ୍ରତିମା ସ୍ଥାପନ ହେଇଥିଲା, ଆଉ ଗର୍ଭଗୃହରେ ମହାଦେବଙ୍କର ପ୍ରତିମା ସ୍ଥାପନ ହେଇଥିଲା। ପ୍ରଥମେ ମୁଁ ମନ୍ଦିର ଭିତରକୁ ଚାଲି ଯାଇଥିଲି ଠାକୁରଙ୍କ ଦର୍ଶନ ପାଇଁ। ତ ମହାଦେବ ଦର୍ଶନ କରିବା ପରେ ଯାଇକି ଆମେ ଆମର କଳସ ପଇଡ଼ ସବୁ ରଖା ହେଇଥିଲା, ଯେଉଁଟାକୁ ନେଇକି ଆମେ ଶୋଭାଯାତ୍ରା ପାଇଁ ଧାଡ଼ିରେ ଛିଡ଼ା ହେଇଯାଇଥିଲୁ। ତ ମୁଁ ଏକା ନୁହେଁ, ଆମ ସାହିରେ ବି ବହୁତ ସ୍ତ୍ରୀ ଲୋକ ଏବଂ କର୍ତ୍ତା ନନା ଏସବୁ ମିଶିକି ଆମେ କଳସ ଶୋଭାଯାତ୍ରା ପାଇଁ ବାହାରି ଯାଇଥିଲୁ। ଆପଣମାନେ ଯଦି ନୋଟିସ୍ କରିଥିବେ, ତେବେ ଜାଣିପାରିଥିବେ ମୁଁ ଯେଉଁ ହାର ଗୁଡ଼ିକ ବନେଇକି ପଠେଇଥିଲି, ସେଗୁଡ଼ା ଠାକୁରଙ୍କୁ ପିନ୍ଧା ସରିଲାଣି। ମହାଦେବଙ୍କ ପାଖରେ ଆପଣ ଦେଖିଲେ, ଏବେ ଚାଲନ୍ତୁ ମାଆଙ୍କ ପାଖରେ ଦେଖିବେ। ମାଆଙ୍କୁ ବି ପିନ୍ଧା ହେଇଛି ଏବଂ ବାବାଙ୍କୁ ମଧ୍ୟ ପିନ୍ଧେଇ ସାରିଥିଲେ ନନା। ସାଇଡ୍ ଦେ। ସାଇଡ୍। ଆମେ ବର୍ତ୍ତମାନ ଘଟ ବୁଡ଼େଇବା ପାଇଁ ବାଲିଘାଟ ନଦୀକୁ ଯିବା, ଯେଉଁଟାକି ଆମର ବୁଢ଼ାବଳଙ୍ଗ ନଦୀର ଗୋଟେ ଘାଟ। ଆମର ଯେଉଁ ବି ଶୁଭ ହେଉ, ଅଶୁଭ କର୍ମ ହେଉ, ଯେଉଁଥିରେ ଘାଟ ବ୍ୟବହାର ହୁଏ, ତ ସମସ୍ତେ ଆମେ ବୁଢ଼ାବଳଙ୍ଗ ନଦୀର ସେଇ ବାଲିଘାଟ ସ୍ଥାନଟାକୁ ଯାଉ, ଯେଉଁ ଘାଟଟା ଆମର ମାନେ ମତିଗଞ୍ଜ ପାଖାପାଖି। ଆଉ ବର୍ତ୍ତମାନ ଆମେ ମତିଗଞ୍ଜ ମାର୍କେଟ ଦେଇକି ଯାଉଛୁ, ଯେଉଁଟା ଆମ ବାଲେଶ୍ୱରର ସବୁଠୁ ବଡ଼ ମାର୍କେଟ, ଆଉ ଆମ ଘରଟା ବି ଆକ୍ଚୁଆଲି ସେଇ ମତିଗଞ୍ଜ ମାର୍କେଟ ଉପରେ ହିଁ। ବର୍ତ୍ତମାନ ନନା ଘଟ ସବୁକୁ ଗୋଟେ ଜାଗାରେ ରଖିକି ବିଧିବଦ୍ଧ ଭାବରେ ତା'ର ଶୁଦ୍ଧି ଆରମ୍ଭ କରିଦେଇଥିଲେ। ତାପରେ କର୍ତ୍ତାକୁ ପଠେଇଥିଲେ ଘଟ ବୁଡ଼େଇବା ପାଇଁ, ଏବଂ କର୍ତ୍ତାର ଆସିବା ପରେ ଆମ ସମସ୍ତଙ୍କୁ କହିଥିଲେ ଘଟ ବୁଡ଼େଇକି ଆଣିବା ପାଇଁ। ଏଥର ଆମେମାନେ ବି ସବୁ ନିଜ ନିଜର ଘଟ ନେଇଯାଇଥିଲୁ ନଦୀରୁ ପାଣି ଆଣିବା ପାଇଁ, ଆଉ ପାଣି ଆଣି ସାରିଲା ପରେ ସବୁ ଏକା ଜାଗାରେ ପୁଣି ରଖା ହେଇଥିଲା। ତାପରେ ନନା ବାକି ପୂଜା ବିଧି ସବୁ ସମ୍ପୂର୍ଣ୍ଣ କରିଥିଲେ। ତାପରେ ଆମେ ସମସ୍ତେ ପୁଣି ଫେରି ଯାଇଥିଲୁ ଆମ ଗାଁ ମନ୍ଦିରକୁ। ସାଙ୍ଗମାନେ, ଆପଣଙ୍କ ଅଞ୍ଚଳରେ ବି ଯଦି ଏଇଭଳିଆ ଘଟ ଉତ୍ତୋଳନ ହେଉଛି ବା ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ହେଉଛି, ଯେଉଁଥିରେ ଆପଣମାନଙ୍କୁ କିଛି କରିବାର ସୁଯୋଗ ମିଳୁଛି ନା, ନିଶ୍ଚୟ କରିବେ। ଆମେ କିଛି ମାନେ ଠାକୁରଙ୍କ ପାଇଁ ତ କରିପାରିବାନି, ଆମର ତ ସେ କ୍ଷମତା ନାହିଁ। କିନ୍ତୁ ଯଦି ଧନ୍ୟବାଦ ସ୍ୱରୂପରେ ଆମେ ଯଦି କିଛି ଠାକୁରଙ୍କ କାମରେ ଆମେ ସହଯୋଗ କରିବା ନା, ଆମକୁ ହିଁ ମାନେ ଖୁସି ମିଳିବ। ଆଜି ଆମ ଅଞ୍ଚଳର ସାଇବାବା ମନ୍ଦିରର ପ୍ରଥମ ବର୍ଷ ପୂର୍ତ୍ତି ଉପଲକ୍ଷରେ ଏଇଟା କାର୍ଯ୍ୟକ୍ରମଟା ରଖାଯାଇଥିଲା। ଆଉ ଆମେ ଯେଉଁ ପାଣି ନେଇକି ଯାଉଛୁ ନା, ସେ ପାଣିରେ ପ୍ରଥମେ ଠାକୁରଙ୍କୁ ସ୍ନାନ କରାଯିବ, ତାପରେ ବାକି ପୂଜାବିଧି ସବୁ ହେବ। ସନ୍ଧ୍ୟା ସୁଦ୍ଧା ହୋମ ଯଜ୍ଞ ସରିକି ପୂର୍ଣ୍ଣ ଆହୁତି ଦିଆଯିବ। ବଟ୍ ମୁଁ ସେ ସବୁ ମିସ୍ କରିଦେଇଥିଲି, କାରଣ ମୋର ଆଜି ଆଉ ଗୋଟେ ପ୍ରୋଗ୍ରାମ୍ ଥିଲା, କାରଣ ଆଜି ଚନ୍ଦନ ପୂର୍ଣ୍ଣିମା। ତ ମୋର ଉପରଓଳିକୁ ଯିବାର ଥିଲା ମୋ ଭଉଣୀ ଘରକୁ। ତ ସେଥିପାଇଁ ମୁଁ ଆଉ କିଛି ଆଟେଣ୍ଡ କରିପାରିନଥିଲି। ବଟ୍ ପ୍ରସାଦ ସେବନର ବି ବ୍ୟବସ୍ଥା ଥିଲା। ତ ପ୍ରସାଦ ଖାଇ ଆମେ ସବୁ ବାହାରି ଆସିଥିଲୁ ବସ୍ ଷ୍ଟାଣ୍ଡକୁ। ଆଣ୍ଡ ବସ୍ ଷ୍ଟାଣ୍ଡରେ ଦେଖନ୍ତୁ, ଆମେ ସବୁ ବସ୍ ପାଇଁ ୱେଟ୍ କରିଥିଲୁ। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋ ମିନି ବ୍ଲଗ୍ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଆଉ କମେଣ୍ଟ ନିଶ୍ଚୟ କରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍।